ଛୁରି କଣାସରେ ଠାବ ହେଲା ହିରୋ ଷ୍ଟୋନ୍ ବା ବୀରଶିଳା। ମାଟି ତଳେ ପୋତି ହୋଇ ରହିଛି ଶହ ଶହ ବର୍ଷର ବୀରଶିଳା। ଶିଳାରେ ରହିଛି ଯୋଦ୍ଧାଙ୍କ ପ୍ରତିଛବି। ମାଟି ତଳେ ପୋତି ହୋଇ ରହିଛି ପୁରାତନ କୀର୍ତ୍ତିରାଜି ଏବଂ ଯାହା କିଛି ଉପରେ ପଡ଼ିଛି ସେଥିରେ ଅଙ୍କା ଯାଇଛି ବିଭିନ୍ନ କାରୁକାର୍ଯ୍ୟ। କିନ୍ତୁ ବାସ୍ତବରେ ଏ ଷ୍ଟୋନ୍ ଗୁଡ଼ିକ କେବେଠୁ ଆସିଲା, ଏ ଷ୍ଟୋନ୍ ଗୁଡ଼ିକ କିଭଳି ଭାବରେ ଏଠାରେ ପଡ଼ିଛି ଏବଂ ଏ ଷ୍ଟୋନ୍ରେ କ'ଣ ଅଙ୍କା ଯାଇଛି ତାହା ବି ଆଜି ବି ଜାଣିବା ପାଇଁ ସ୍ଥାନୀୟ ଗ୍ରାମବାସୀ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ଆସନ୍ତୁ ଦେଖିବା ସେ ଷ୍ଟୋନ୍ ଗୁଡ଼ିକରେ କ'ଣ ଅଙ୍କା ଯାଇଛି, ବାସ୍ତବରେ ସେ ଷ୍ଟୋନ୍ ଗୁଡ଼ିକ କିଭଳି ଭାବରେ ଅଛି ଏବଂ ସେ ଷ୍ଟୋନ୍ କ'ଣ। ପୁରୀ ଜିଲ୍ଲା କଣାସ ବ୍ଲକ ତ୍ରିପୁରୀ ଗାଁରେ ହିରୋଷ୍ଟୋନ୍କୁ ନେଇ ଚର୍ଚ୍ଚା। ମାଟି ତଳେ ପୋତି ହୋଇ ରହିଛି ପୁରାତନ କୀର୍ତ୍ତିରାଜି, ଶିଳାରେ ଅଙ୍କା ଯାଇଛି ଯୋଦ୍ଧାଙ୍କ ପ୍ରତିଛବି, ଯୁଦ୍ଧ କରୁଥିବା ଆକୃତିର ପ୍ରତିଛବି ଦେଖି ଆଶ୍ଚର୍ଯ୍ୟ ସ୍ଥାନୀୟ ଲୋକେ। ତେବେ କ'ଣ ଏହି ହିରୋଷ୍ଟୋନ୍, ଜଙ୍ଗଲ ମଧ୍ୟରେ କିଏ ରଖିଲା ଏହି ଶିଳା, କ'ଣ ଘଟିଥିଲା କଣାସ ମାଟିରେ, ଏଭଳି ଅନେକ ପ୍ରଶ୍ନ ଏବେ ସ୍ଥାନୀୟ ଲୋକଙ୍କ ମନରେ ଉଙ୍କି ମାରିଛି। ଏତିକି ରିକ୍ୱେଷ୍ଟ ହେଉଛି, ଇଏ ଯେଉଁ ଆଗରୁ ଆମେ ପିଲାଦିନ ତ ସବୁ ଦେଖି ଆସୁଛୁ, କୋଶ୍ଚିନ୍ କରିଛୁ ଆମେ ଜେଜ ବାପାଙ୍କୁ ଯେ ମୂର୍ତ୍ତି କେଉଁଠୁ ଆସିଲା, କେମିତି ଆସିଲା, ସେ କହିଛନ୍ତି ଆମେ ବି ଜାଣିନୁ, ଇଏ ତା ପୂର୍ବରୁ କେତେ ବର୍ଷ ଆଗରୁ ପଡ଼ିଛି ଆମେ ବି ଜାଣିନୁ, ଆମ ଜେଜେ ବାପା ବି ଏଇ କଥା ଆମକୁ କହୁଛନ୍ତି। କିଛି ଷ୍ଟୋନ୍ ଗୁଡ଼ାକ ମାନେ କିପରି ଥଇଥାନ ହେବ, ଆମେ ସେମାନେ ବହୁତ ଥର ବି ମାନେ ଗଭର୍ଣ୍ଣମେଣ୍ଟକୁ ଆପ୍ଲାଏ କରିଥିଲୁ, କିନ୍ତୁ ସିଏ ଗୋଟେ ଥର ବହୁତ କଷ୍ଟରେ ଗୋଟେ ଛୋଟିଆ ଘର କରିଥିଲେ, କିନ୍ତୁ ସିଏ କିଛି ଇଏ ହେଲାନି, ତା ଭିତରେ କିଛି ହେଲାନି, ଆମେ ଅଳ୍ପ କିଛି 10-50ଟା ଖଣ୍ଡେ ରଖିଲି ମୂର୍ତ୍ତି ଆଉ ହେଇପାରିଲାନି, ଏପଟେ ଆଉ ଶହ ଶହ ମୂର୍ତ୍ତି ମାନେ ତଳେ ପଡ଼ି ଖରାପ ଅସାରେ ପଡ଼ିକି ନଷ୍ଟ ହେଉଛି। ଶିଳାରେ ଅଙ୍କା ହୋଇଥିବା ଚିତ୍ରରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି ଯୋଦ୍ଧା, ଗୋଟିଏ ହାତରେ ରହିଛି ଢାଲ, ଆଉ ଗୋଟିଏ ହାତରେ ରହିଛି ତରବାରୀ, ଏପରି ପ୍ରାୟ 200 ଶିଳା ମାଟି ଉପରେ ପଡ଼ି ରହିଥିବା ବେଳେ ଅନେକ ଶିଳା ମାଟି ତଳେ ପୋତି ହୋଇ ରହିଥିବା ଅନୁମାନ କରାଯାଉଛି। ଶିଳାରେ ଥିବା ଯୋଦ୍ଧାଙ୍କ ପ୍ରତିଛବି ପ୍ରାୟ 1500 ଶତାବ୍ଦୀ ପୁରୁଣା ବୋଲି ଆକଳନ କରିଛନ୍ତି ଇଣ୍ଟାକ୍ର ଗବେଷକ। ସୂର୍ଯ୍ୟବଂଶୀ ସମୟରେ ହୋଇଥିବା ଯୁଦ୍ଧରେ ପ୍ରାଣ ହରାଇଥିବା ବୀରଙ୍କ ଏ ହେଉଛି ପ୍ରତିଛବି। ତେବେ ଏହି ପୁରାତନ ଶିଳାକୁ ସୁରକ୍ଷିତ ଭାବେ ଉଦ୍ଧାର କରିବାକୁ ଜିଲ୍ଲା ପ୍ରଶାସନ ନିକଟରେ ଦାବି ଜଣାଇଛନ୍ତି ଗ୍ରାମବାସୀ। ଶିଳା ଗୁଡ଼ିକ ଦେଖୁଛେ ଆମେ, କାରୁକାର୍ଯ୍ୟପୂର୍ଣ୍ଣ ଶିଳା ଯେଉଁଟା ଆମେ ଦେଖୁଛେ, ସେ ତାକୁ କୁହାଯାଏ ଆକ୍ଚୁଆଲି ବୀର ଶିଳା, ବା ତାକୁ ଇଂରାଜୀରେ କୁହାଯାଏ ହିରୋ ଷ୍ଟୋନ୍। ଏ ଯେଉଁ ହିରୋ ଷ୍ଟୋନ୍ ଗୁଡ଼ା ସେଗୁଡ଼ା ଆକ୍ଚୁଆଲି କ'ଣ, ସେ ସମୟରେ ଯେଉଁ ଯୋଦ୍ଧାମାନେ ଏରିଆରେ ନିଶ୍ଚିନ୍ତ ଭାବେ କିଛି ନା କିଛି ଯୁଦ୍ଧ ହୋଇଥିବ, ସେ ଯେଉଁ ଯୁଦ୍ଧରେ ଯେଉଁମାନଙ୍କର ଆପଣ ସିଗ୍ନିଫିକାଣ୍ଟ କଣ୍ଟ୍ରିବ୍ୟୁସନ୍ ଥିବ ସେମାନଙ୍କର ସବୁ ସେ ଶିଳା ଗୁଡ଼ା ତାଙ୍କର ପ୍ରତିଛବି, ସେ ବୀର ଶିଳା ଗୁଡ଼ା ଏଗୁଡ଼ା ପ୍ରାୟ ଏଇ ଯେଉଁ ଯୁଦ୍ଧଟା ହେଇଥିବ ସେଇଟା ଗଙ୍ଗ ପିରିୟଡ଼ରେ ହେଇଥିବ ଭଳିଆ ଲାଗୁଛି। ତ ଏଇଟା ଇଏ କୂଳରେ ମାନେ ଯେହେତୁ ଚିଲିକା ବି ଏଠୁ ବେଶୀ ବାଟ ନୁହଁ, ତ ଲାଗୁଛି ସେ ଯେତେବେଳେ ପ୍ରଥମ ରାଜରାଜ ଦେବ ଯେତେବେଳେ ଆସିଲେ ସେ 1100-1200 ଶତାବ୍ଦୀ ସମୟରେ, ସେହି ସମୟରେ ଏଠି ଗୋଟେ ଯୁଦ୍ଧ ହେଇଥିଲା, ସେହି ସମୟର ମାନେ ଯେଉଁଟା ଆମେ ମେମୋରି କିଏ କରିବା ପାଇଁ ଏ ମେମୋରିଆଲ୍ ଷ୍ଟୋନ୍ ଗୁଡ଼ା ସବୁ ରହିଛି। ଆମେ ଚାହୁଁଛୁ ଏ ଯେଉଁ ମୂର୍ତ୍ତି ଅଛି ତା ପାଇଁ ସ୍ଥାୟୀ ବ୍ୟବସ୍ଥା କରାଯାଉ, ଗୋଟେ ଘର ତିଆରି କରାଯାଉ, ତା'ର ସଂରକ୍ଷଣ ଭାବରେ ରଖାଯାଉ, ଏଠିକି ଗୋଟେ ପ୍ରୋଜେକ୍ଟର ବ୍ୟବସ୍ଥା ସୁବିଧା କରାଯାଉ, କାରଣ ଆମେ ଚାହୁଁଛୁ ଆଉ କିଛି ମାଟି ଖୋଳାଯାଇ କିଛି ମୂର୍ତ୍ତି ଉଦ୍ଧାର କରାଯାଉ। ବହୁତ ମୂର୍ତ୍ତି ପୋତି ହେଇକି ଅଛି, ଆମେ ପିଲାଦିନୁ ଏବେ ଗୋଟେ ସ୍କୁଲକୁ ଯାଉ ଦେଖିଛୁ ବହୁତ ମୂର୍ତ୍ତି ଥିଲା, କିନ୍ତୁ ତା ସେତେ ମୂର୍ତ୍ତି ଆଉ ନାହିଁ ଯେହେତୁ ପୋତି ହେଇଯାଇଛି ବହୁତ। ହିରୋଷ୍ଟୋନ୍ ସମ୍ପର୍କରେ ଜାଣିବାକୁ ଲୋକଙ୍କ ମନରେ ଉତ୍କଣ୍ଠା, ଶିଳା ଦେଖିବାକୁ ପ୍ରତିଦିନ ଜଙ୍ଗଲରେ ଜମୁଛି ଭିଡ଼। ଏ ଜାଗାରେ ହିରୋଷ୍ଟୋନ୍ ଆସିଲା କେଉଁଠୁ, ବା ଏ ପ୍ରତିଛବି ଗୁଡ଼ିକ ଅଙ୍କା ଯାଇଥିଲା କ'ଣ ପାଇଁ, ଏ ପ୍ରତିଛବି ଗୁଡ଼ିକ କାହାର ଏବଂ ଏ ମାଟି ତଳେ କ'ଣ ଅଛି, ଏ ସମ୍ପର୍କରେ ଜାଣିବା ପାଇଁ ମଧ୍ୟ ଗ୍ରାମବାସୀ ଉତ୍ସାହର ସହ ଅପେକ୍ଷା କରିଛନ୍ତି। କଣାସରୁ ଭିଡ଼ିଓ ଜର୍ନାଲିଷ୍ଟ ଦୀପକଙ୍କ ସହ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।